তুমি মরিব তুমি চৌঠি করিপারিব চৌঠি করিবি কেবল মু হরে ভাইছে হরি শঙ্কর ছোটরা ପ୍ରପଦ ହୁଏଟା ମୁଁ ଠିକ ଜାଣିଛି ଏ ଶେଷ ଭୋଇଟାକୁ ବଞ୍ଚେଇବାକୁ ସୋଲା ହରିଣଟା ଦୌଡ଼ି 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 ମୋ ପାଖକୁ ନିଶ୍ଚୟ ଆସିବ। ଯଦି ତ ଭଇଟାକୁ ବଞ୍ଚେଇବାକୁ ଚାହୁଁ ତାହେଲେ ଆମ ସାରଙ୍କ କଥାରେ ରାଜି ହେଇଯା। ହରେ ଭାଇସଲ ହରି ଶଙ୍କର ଛୋଟରା ସମାଜର ନୀତି ନିୟମ ଠାରୁ ଏ କାଳୀ ଶଙ୍କର ଛୋଟରାର ନୀତି ନିୟମ ଟିକେ ଅଲଗା ବୁଝିପାରୁନି ସମସ୍ତେ ଆଗେ ବାହା ହୁଅନ୍ତି ତାପରେ ଚଉଠି କରନ୍ତି କିନ୍ତୁ ନାଇଁ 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 ମୋର ଓଲଟା ଆଗେ ଚଉଠି କରିବି ତାପରେ ବାହା ହେବି ତାପରେ ତାର ଶେଷ ଭଇତାଟାକୁ ଛାଡ଼ିବି। ଛାଡ଼ିଦେ ଫୁଲେଇ କଣ ଏମିତି ଫୁଲେଇ ଭଳି ଯାଉଥିଲ ଛାଡ଼ିଦେ ତୋ ମାକୁ 108 ଥର ନମସ୍କାର। କିଲୋ ତ ଭଇଟାକୁ ଦଉଛୁ ଆମ ଶାଢ଼ୀ ଗୁଡ ଏତେ ତୋର ଘୋଡ଼ି ଯାଉଛି ନା ଆରେ ଆଉ ଆପଣ ଡେରି କରନ୍ତୁନି ମେଳା ବହିଟାକୁ ବଢେଇକି ଆସ୍ଥାନଟାକୁ ଘୁଞ୍ଚେଇ ଶୁଣିଲୁ ଏ ସେପଟେ ଶୁଣିଲୁ ଜବର ବହିଟା ଶୁଣିଲୁ ମେଳା ବହିଟାକୁ ବଢେଇ ଦେବା ଆସ୍ଥାନଟାକୁ ଘୁଞ୍ଚେଇ ଆମେ ଗୋଟେ ଖେଳ ଖେଳିବା ଆର୍ ଫର୍ ଡି ଫର୍ ମାନେ ଜାଣିଛୁ ଆର୍ ଫର୍ ରେପ୍ ଡି ଫର୍ ଧର୍ଷଣ। R for rep, D for ধর্ষণ। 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 R for rep, D for ধর্ষণ।
ମୋ ସ୍ତ୍ରୀ ହେଇ ମୋ ସହିତ ଚାଲ। ନାଇଁ ତମେ ତା ସହିତ ଯାଇପାରିବନି, ତମେ ମୋ ସ୍ତ୍ରୀ